माँ मानन को मोर नमस्कार विश्व महिला दिवस अवसर रे विजु महिला जनता दल रो कार्यक्रम रे मु आपन मानन को स्वागत करू छी। विजु जनता दल रो सब कार्यक्रम रे माँ माने ई फोकस रे रही छंती। नबे दशक रे माँ मान को अधिकार पाएं विजु बाबू सारा देश रे हिस्टोरिक स्टेप नहीं थे ताकू आमे आहुरी आगो को नहीं पंचायत और अर्बन बॉडी मान करे 50% रेजर्वेशन करी छू। माँ मान को सपना को साकार करीबा पाएं विजु जनता दल ଘର ଦାୟିତ୍ୱ ପିଲାଙ୍କ ଦାୟିତ୍ୱ ଯେ ଠିକ ଭାବରେ ନେଇପାରୁଛି ଦେଶ ସମାଜର ଦାୟିତ୍ୱ ନେବାରେ ତା ପାଇଁ କିଛି ଅସୁବିଧା ନାହିଁ। ପ୍ରତିଟି ମା ଭିତରେ ଅଛି ନେତୃତ୍ୱ ସ୍ଫୁଲିଂ ଆମକୁ ତାର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବାକୁ ହେବ। ତାର ଶକ୍ତିକୁ ଦେଶର ବିକାଶରେ ଉପଯୋଗ କରିବାକୁ ହେବ। ମା ମାନଙ୍କ ପାଇଁ ଆସେମ୍ବ୍ଲି ଓ ପାର୍ଲମେଣ୍ଟରେ 33% ରେଜର୍ଭେସନ ପାଇଁ ବିଜୁ ବା ଜନତା ଦଳ ଦାବି କରି ଆସୁଛି। ଏ ଦାବି ବିଷୟରେ ଆମେ ସାରା ଦେଶରେ ମା ମାନଙ୍କର ଭିତରେ ଆୱେରନେସ୍ ସୃଷ୍ଟି କରୁଛୁ। ଗତ ଜେନେରାଲ ଇଲେକ୍ସନରେ ଆମେ 33% ସିଟ୍ରେ ମା ମାନଙ୍କୁ ଟିକେଟ ଦେଇଥିଲା। ଆମେ କଥା ନୁହେଁ କାମରେ ବିଶ୍ୱାସ କରୁ ବିନା ଶୁଭରେ ସୁଧରେ ଋଣ ହେଉ ବା 5,000 କୋଟି ଟଙ୍କାର ସରକାରୀ କାମ ମା ମାନଙ୍କ ପାଇଁ 7,00,000 ଟଙ୍କାର ଟ୍ରିଟମେଣ୍ଟ ସୁବିଧା ମା ମାନଙ୍କ କଲ୍ୟାଣ ପାଇଁ ଲ୍ୟାଣ୍ଡ ରାଇଟ୍ସ ପ୍ରପର୍ଟି ରାଇଟ୍ସ ରାସନ କାର୍ଡ ଯେଉଁମାନଙ୍କୁ ପଢ଼ିବା ପାଇଁ ହଷ୍ଟେଲ ସ୍କଲାରସିପ ହଷ୍ଟେଲ ୱାର୍କିଂ ୱିମେନ୍ସ ହଷ୍ଟେଲ ଆଦି ଅନେକ କାର୍ଯ୍ୟକ୍ରମ କରାଯାଉଛି। ମା ମାନଙ୍କ କଲ୍ୟାଣ ଓ ଅଧିକାର ପାଇଁ ବିଜୁ ଜନତା ଦଳର ଲଢ଼ାଇ ଜାରି ରହିବ। ବନ୍ଦେ ଉତ୍କଳ ଜନନୀ। ନବୀନ।